ବାଂଲାଦେଶରେ ଜାରି ରହିଛି ହିନ୍ଦୁ ଓ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। ନୂଆଖାଲି ପରେ ଏବେ ଫେଣିରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କଲେ ଇସଲାମିକ ଫିଡ। ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ବାଂଲାଦେଶରେ ବିଭିନ୍ନ ସ୍ଥାନରେ ହିନ୍ଦୁମାନଙ୍କର ବିରୋଧ ପ୍ରଦର୍ଶନ। ମିଳିତ ଜାତିସଂଘକୁ ପର୍ଯ୍ୟବେକ୍ଷକ ପଠାଇବା ପାଇଁ ଦାବି ଜଣାଇଲା ଇସ୍କନ। ଏବେ ଦେଖନ୍ତୁ ଏହି ଭିଡିଓକୁ। ବାଂଲାଦେଶ ହିନ୍ଦୁ ୟୁନିଟି କାଉନସିଲ ପକ୍ଷରୁ ଏହି ଭିଡିଓକୁ ଜାରି କରାଯାଇଛି। ଭିଡିଓକୁ ଜାରି କରିବା ସହ ଲେଖାଯାଇଛି, ନୂଆଖାଲି ପରେ ଏବେ ଫେଣିରେ ମଧ୍ୟ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଯାଉଛି। ତିନିଆଡ଼ୁ ମୁସଲିମ ଭିଡ଼ ଆସି ଆକ୍ରମଣ କରିଛନ୍ତି। ଏହାପରେ ଫେଣିରେ ଉତ୍ତେଜନା ଲାଗି ରହିଛି। ବାଂଲାଦେଶ ହିନ୍ଦୁ ୟୁନିଟି କାଉନସିଲ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବନ୍ଦ ହୋଇନାହିଁ। ସରକାର ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି, ହେଲେ ଆକ୍ରମଣକୁ ରୋକିବା ଓ ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରିବାରେ ବିଫଳ ହୋଇଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମ ଓ ଆନ୍ତର୍ଜାତୀୟ ମାନବିକ ଅଧିକାର ସଂଗଠନଗୁଡ଼ିକ ମୌନ ଭୂମିକା ନିର୍ବାହ କରୁଛନ୍ତି। ଅନ୍ୟପକ୍ଷରେ ଇସ୍କନ ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛି ଯେ ହିଂସାକୁ ରୋକିବା ପାଇଁ ସେ ବ୍ୟକ୍ତିଗତ ଭାବରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ସହ କଥାବାର୍ତ୍ତା କରନ୍ତୁ। ସେହିପରି ଇସ୍କନ ପକ୍ଷରୁ ଜାତିସଂଘକୁ ପତ୍ର ଲେଖାଯାଇ ବାଂଲାଦେଶକୁ ଏକ ପ୍ରତିନିଧି ଦଳ ପଠାଇବା ପାଇଁ ମଧ୍ୟ ଦାବି କରାଯାଇଛି। ଏ ସମ୍ପର୍କରେ ଇସ୍କନର ମୁଖପାତ୍ର ରାଧାରମଣ ଦାସ କ'ଣ କହୁଛନ୍ତି ଶୁଣନ୍ତୁ। कल रात में मैं प्रधानमंत्री के रेसिडेंस में फ़ोन भी किया था और रिक्वेस्ट किया था कि प्रधानमंत्री से ये अपील किया था कि वो बांग्लादेश के प्रधानमंत्री से बात करें और इसका मतलब इमीडिएटली इस वायलेंस को स्टॉप करना चाहिए। हमने यूनाइटेड नेशन में भी चिट्ठी लिखा है और यूनाइटेड नेशन को आगे बढ़ के इसकी कंडेम करना चाहिए, एक डेलीगेशन इमीडिएटली भेजना चाहिए ताकि जब इंटरनेशनल अटेंशन आएगा तब हो सकता है कि वायलेंस रुके, क्योंकि बांग्लादेश के प्रधानमंत्री वो कोशिश कर रही हैं, कर्फ्यू भी लगाया है, लेकिन ये किसी तरह थम नहीं रहा है। तो हम अपने हिंदू भाइयों को इसके भरोसे मतलब अकेला नहीं छोड़ सकते। ଅପରପକ୍ଷରେ ଏହି ହିନ୍ଦୁଙ୍କ ବିରୋଧରେ ସୁନିୟୋଜିତ ଆକ୍ରମଣ ଘଟଣା ପ୍ରତିବାଦରେ ହିନ୍ଦୁମାନେ ବାଂଲାଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରାମାନ ଆୟୋଜିତ କରିଛନ୍ତି। ଦେଖନ୍ତୁ ଏହି ଭିଡ଼ିଓରେ କିପରି ହିନ୍ଦୁମାନେ ଚଟ୍ଟାଗ୍ରାମଠାରେ ଇସଲାମୀ ଶକ୍ତିଙ୍କ ଦ୍ୱାରା ଆକ୍ରମଣର ପ୍ରତିବାଦରେ ଶୋଭାଯାତ୍ରା ବାହାର କରିଛନ୍ତି। ସେହିପରି ନୂଆଖୋଲିଠାରେ ଶୁକ୍ରବାର ଦିନ 500ରୁ ଅଧିକ ମୁସଲମାନମାନଙ୍କ ଦ୍ୱାରା ଇସ୍କନ ମନ୍ଦିରରେ ପ୍ରବେଶ କରି ମୂର୍ତ୍ତି ଭଙ୍ଗାରୁଜା, ଲୋକଙ୍କୁ ହତ୍ୟା ଓ ପବିତ୍ର ଗ୍ରନ୍ଥ ଗୀତା ଜଳାଇଦେବା ଆଦି ଘଟଣା ଉପରେ ଇସ୍କନର ସାଧୁ ତଥା ଭକ୍ତମାନେ ପ୍ରତିବାଦ କରିଛନ୍ତି। ବାଂଲାଦେଶରେ ସବୁବେଳେ ସଂଖ୍ୟାଲଘୁମାନଙ୍କ ଉପରେ ନିର୍ଯାତନା ଚାଲିଛି। ଏହି କାରଣରୁ 1941 ଏହି ଅଞ୍ଚଳରେ 28% ହିନ୍ଦୁ ଥିବାବେଳେ ଆଜି ବାଂଲାଦେଶରେ 8%ରୁ ସାମାନ୍ୟ ଅଧିକ ହିନ୍ଦୁ ବଞ୍ଚିଛନ୍ତି। ଏମାନଙ୍କୁ ମଧ୍ୟ ଭୟଭୀତ କରି ଧର୍ମାନ୍ତରିତ କରିବା କିମ୍ବା ଭିଟାମାଟି ଛାଡ଼ି ବାହାରକୁ ଯିବା ପାଇଁ ବାଧ୍ୟ କରିବା ପାଇଁ ଇସଲାମୀ ଶକ୍ତିମାନେ ଯୋଜନାବଦ୍ଧ ଭାବେ ଲାଗିଛନ୍ତି। ବାଂଲାଦେଶର ବିଭିନ୍ନ ସ୍ଥାନରେ ହିନ୍ଦୁମାନଙ୍କ ବିରୋଧରେ ଯୋଜନାବଦ୍ଧ ଭାବେ ଆକ୍ରମଣ ହେଉଥିବା ବେଳେ ପୋଲିସ ପରୋକ୍ଷରେ ମୁସଲିମ ଗୁଣ୍ଡାମାନଙ୍କୁ ସହଯୋଗ କରୁଛି ବୋଲି ଅଭିଯୋଗ କରିଛନ୍ତି ହିନ୍ଦୁ ମହିଳାମାନେ। ପୋଲିସକୁ ଫୋନ୍ କରି ଆକ୍ରମଣ ସମ୍ପର୍କରେ ସୂଚନା ଦେଲେ ସୁଦ୍ଧା ପୋଲିସର ବ୍ୟବହାର କିପରି ରହିଛି ତାହା ନିଜେ କୋମିଲା ଅଞ୍ଚଳର ହିନ୍ଦୁ ମହିଳାମାନଙ୍କଠୁ ଶୁଣନ୍ତୁ। ব্যুরো রিপোর্ট, আরগস নিউজ।